ଏଇଟା ଚଷା ଚାଷୀ ମାନଙ୍କର ଅଞ୍ଚଳ ଏଇଠି ପଡ଼ିଶା ଛତିଶଗଡ଼ରେ ବିଜେପିର ଶାସନ ହେଇଛି ଧାନ କ୍ୱିଣ୍ଟାଲ ମୋଦି ଦିଲ୍ଲୀରୁ ଏକୋଇଶଶହ ତେୟାଅଶୀ ଟଙ୍କା ପଠାଉଛନ୍ତି କ୍ୱିଣ୍ଟାଲ ପିଛା ଏଠି ଧାନ ମଣ୍ଡିରେ କଟନୀ ଛଟନୀ ହଉଛି ନା ନାହିଁ ଚାଷୀ ପରିଶ୍ରମ କରିବ ରାଜ୍ୟ ସରକାର କଟନୀ ଛଟନୀ କରିବେ ମୋଦି ଦବ ଟଙ୍କା ଏକୋଇଶ ତେୟାଅଶୀ ମିଳୁଛି ନା କମ୍ ମିଳୁଛି କମ୍ ମିଳୁଛି ଆପଣ ବିଜେପି ଦାୟିତ୍ୱ ନେବ ଯଦି ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହବ ଧାନ ଏକତିରିଶ ଟଙ୍କାରେ କ୍ୱିଣ୍ଟାଲ ଲେ କିଣାଯିବ ଏକତିରିଶ ସବୁ ଗରିବଙ୍କ ମୁଣ୍ଡ ଉପରେ ପକ୍କା ଘର ଅଛି ଭାଇ ଭଉଣୀ ମାନେ ଘର ଦରକାର ତେବେ ଡବଲ ଇଞ୍ଜିନ ସରକାର ଆଣନ୍ତୁ ଆମେ ଦାୟିତ୍ୱ ନେଉଛୁ ନରେନ୍ଦ୍ର ମୋଦି ବିଗତ ଦଶ ବର୍ଷରେ ଚାରି କୋଟି ଘର ବନେଇଲେ ଆଉ ଦୁଇ କୋଟି ଘର ବନେଇବେ ନୂଆ ସାଂକ୍ସନ ହେଇଛି ଦୁଇ କୋଟି ଏ ଟଙ୍କାକୁ ଆମ ଦେଓଗଡ଼ ଜିଲ୍ଲାକୁ ଆଣିବା ପାଇଁ ହେଲେ ସବୁ ଗରିବଙ୍କର ପକ୍କା ଘର ଦରକାର ହେଲେ ପୁରା କରିବା ପାଇଁ ହେଲେ ଡବଲ ଇଞ୍ଜିନ ସରକାର ଦରକାର ବନେଇବେ ଆପଣମାନେ ଡବଲ ଇଞ୍ଜିନ ସରକାର ବନ୍ଧୁଗଣ ସବୁ ମା ମାନଙ୍କୁ ବିଜେପି ସରକାର ଆସିଲେ ସବୁ ଭଉଣୀ ମାନଙ୍କୁ ମାସକୁ ହଜାର ଟଙ୍କା ଭତ୍ତା ଦେବ ହଜାର ଟଙ୍କାର ଗ୍ୟାରେଣ୍ଟି ଦେବ ବର୍ଷକୁ ବାର ହଜାର ଟଙ୍କାର ଗ୍ୟାରେଣ୍ଟି ଦେବ ୟାକୁ କରିବା ପାଇଁ ହେଲେ ଡବଲ ଇଞ୍ଜିନ ସରକାର ମାନେ ଭୁବନେଶ୍ୱରରେ ବି ମୋଦିର ଲୋକ ଦିଲ୍ଲୀରେ ବି ତ ନିଜେ ମୋଦି ତେବେ ଯାଇକି ଶାସନର ପ୍ରଣାଳୀ ଜୋରସେ ଚାଲିବ ବନ୍ଧୁଗଣ ଏ ଯୋଉ ମାଗଣା ଚାଉଳ ମିଳୁଛି ଇଏ ଆଗାମୀ ଦିନରେ ବି ମିଳିବା ଦରକାର ମାଗଣା ମିଳିବା ଦରକାର ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ଦୁଇ ହଜାର ଅଣତିରିଶ ପର୍ଯ୍ୟନ୍ତ ଏ ଚାଉଳ ମିଳିବ ବନ୍ଧୁଗଣ ଦେଶରେ ଏକ ସଶକ୍ତ ମଜବୁତ କଲ୍ୟାଣକାରୀ ଗରିବ ସପକ୍ଷବାଦୀ ସରକାର ବନେଇବା ପାଇଁ ହେଲେ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ପଡିବ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।